এথর ফগুণে বাজি বল বাজা তু হবু রাণী মুহে ভিতর যা তু সাজিবু মো পাই বহু বহু কাল বহু বহু কা তোতে গহনা হব লখঞ্জা তোতে গহনা হব লখঞ্জা। ମାନସୀ ତୁମେ ସତରେ ମୋ ଉପରେ ରାଗିଛ? ହଁ ସତରେ ରାଗିଛ? ଏ ହସିକି କିଏ କହେ ମୁଁ ରାଗିଛି ବୋଲି? ଆରେ ଯାହା ତ ହବା କଥା ହେଇଗଲାଣି, ଚାଲ ଆମେ ଆମ ଘରକୁ ପଳେଇବା। ଆମ ପିଲାମାନେ ସେଠି କାନ୍ଦୁଥିବେ, ପଳେଇ ଚାଲ ଆମ ସାଙ୍ଗରେ। ଆଉ ଏଠି ରହିବା ବି କିଛି ଆବଶ୍ୟକ ନାହିଁ। ଦେଖ ଆମ ଛୋଟ ଛୋଟ ପିଲା, ତମେ ଯଦି ତୁମ ମନକୁ ନ ବୁଝେଇବ, ତମେ ଯଦି ସବୁବେଳେ ଜିଦଘୋର ହବ, ତାହେଲେ ଆମ ପିଲାମାନଙ୍କ ଭବିଷ୍ୟତ କ'ଣ ହବ? ତମେ ଦିନେ ମତେ କହୁଥିଲ ନା ଏ ପିଲାମାନେ ଆମ ଦେଶର ନାଗରିକ ହେବେ, ଜଣେ ପୋଲିସ ଚାକିରି କରିବ, ଜଣେ ଡାକ୍ତର ହବ, ଏଇ ତୁମ ବୁଝାପଡ଼ା।